ଆମେ ବି ଯେତେବେଳେ ସେ ରାସ୍ତା ଦେଇକି ଆସୁଥିଲୁ ଆମକୁ ବି ଡର ଲାଗୁଥିଲା। ବର୍ଷା ଦିନରେ କେମିତି କ'ଣ କରୁଛ ସେ ବ୍ରିଜକୁ ନେଇକି? ସରକାର ଗ୍ରହଣ କଲା ବେଳକୁ ଆମେ ନିଜେ ଚାଲିବା ପାଇଁ ଆଉ ଯିବା ପାଇଁ ବାଟ ନ ଅସୁବିଧା କଲେ ହବ କି? ଏବେ ବର୍ତ୍ତମାନ ବ୍ରିଜ ହେଇଯାଉ ବୋଲେ ସରକାରଙ୍କର କିଛି ଦାବି ପୂର୍ଣ୍ଣ ହଉନି। ଆଚ୍ଛା, କାଠ ବ୍ରିଜ ଆପଣ ମାନେ ନିଜ ହାତରେ ତିଆରି କରିଛନ୍ତି, ଦାବି କରିଛନ୍ତି ବ୍ରିଜ ଟେ ତିଆରି ହଉ ବୋଲିକିରି? ଦାବି କଲେ ହେଲେ ଶୁଣୁନାହାନ୍ତି, କୋଉ ଅଫିସର ହେଲେ ବି, ଏମଏଲ ହେଲେ ବି, ଏମପି ହେଲେ ବି, କିଏ ସେସବୁ ଶୁଣୁନାହାନ୍ତି। ଆମର ମଫସଲାରେ କନ୍ଧମାଳରେ ଏମିତି ସବୁ କେତେ ରାସ୍ତାଘାଟ ଏମିତି ଅଦଶରେ ଆମେ ଚାଲି କରିଯାଉଛୁ, ଆଉ ଘାଟି ପାହାଡ଼ ଜଙ୍ଗଲରେ ଆମ ଏରିଆରେ ଯେଉଁଠି ସୁବିଧା ହେଉଛି ସେଠି ସେମାନେ ଗାଡ଼ି ମଟର ଆମେ ସବୁ 5 କିଲୋମିଟର ଯାଉଛୁ ରାସ୍ତା କରି, ତେଣିକି ଆମେ ବାହାରେ ଯିବା ଆସିବା କରୁଛୁ। ଏଇ ଯୋଉ ନେତା ମନ୍ତ୍ରୀ କଥା କହିଲେ, ଗାଁରେ ସରପଞ୍ଚ ଥିବେ, ନେତା ମନ୍ତ୍ରୀ କିଏ ଆପଣଙ୍କର ଅଞ୍ଚଳର ନେତା ମନ୍ତ୍ରୀ କିଏ ଜାଣିଛନ୍ତି? ନାଇଁ, ଆପଣ କହୁଛନ୍ତି ଯୋଉଟା, କିନ୍ତୁ ଆମ ଅଞ୍ଚଳରେ ଯେହେତୁ ମଧ୍ୟ ଗୋଟେ ଯେହେତୁ ସରପଞ୍ଚ ଗୋଟେ ନେତା, ଆମର ବିଡ଼ିଓ ଗୋଟେ ସବୁ ଗୋଟେ ନେତା, ଆଉ କଲେକ୍ଟର ଗୋଟେ ନେତା, ଏମିତି ସବୁ କେବେ ଶୁଣୁନାହାନ୍ତି। ଆଉ ଆଉ ଆମେ କ'ଣ କହିବୁ? ଏମ୍ ପି ଏମ୍ ଏଲ୍ କହିଲେ ହେଲେ ଆମର କ'ଣ ଶୁଣୁଛନ୍ତି ନା? ଆମେ କ'ଣ ଯେ ଇଏ କରିବୁ? ଭାଇ, ଗାଁରେ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚି ପାରେନି, କେମିତି କ'ଣ ନେବା ଆଣିବା କେମିତି କ'ଣ କର? ହଁ ହେଲେ ଭାଇନା, ଆପଣ ମୁଁ ଟିକେ କହୁଛି, ବୁଝିଲେ, ଆମ ଗାଁରେ ତ ବହୁତ ସୁବିଧାରେ ଆମେ ବହୁତ ଅଛୁ। ଆମକୁ ତ ନଦୀ ଘେରି ପୁରୀ ରଖିଛି, ସେ ଭିତରେ ଆମେ କୁଆଡ଼େ ଯାଇପାରୁନୁ। ତାପରେ ଏଠେ ବର୍ଷା ହେଲେ କି ଏଠେ ଆମର ଯେଉଁଟା ଅସୁବିଧାରେ ପଡ଼ିଛୁ ସେ ଜିନିଷଟା ଆମ ପଟେ ଏକା ରହୁଛି, ଆଉ ଆମେ ସେପଟେ ଯାଇପାରୁନାହିଁ, ବର୍ଷା ହେଲେ ସେପଟକୁ ଯାଇପାରୁନାହିଁ। ସେଥିପାଇଁ ଆମେ ଗୋଟେ ଏଇଟା କାଠ ଗୋଟେ ଶଙ୍ଖ ଗୋଟେ କରିଛୁ, ସେ ଭିତରୁ ଆମେ ତାହିଁରି ଉପରେ ପାଣି ବର୍ଷାକୁ ଆମେ ତଳେ ମାଡ଼ିକି କେମିତି ଯିବା, ସେଠି ଏକା କାଠ ପତ୍ର ଇଏ କରିକି ଆମେ ତା ଉପରେ ଚାଲିକି ଯିବା ବୋଲିକି ଆମେ ଚେଷ୍ଟା କରିକି ସେ କାମଟା ଆମେ କରିଛୁ। ଆପଣ ନିଜେ ସେ ବ୍ରିଜ ତିଆରି କରିଛନ୍ତି ଗାଁ ଲୋକ ମିଶିକି, ନା କ'ଣ କୋଉ ଫଣ୍ଡରୁ ପଇସା ଆସିଛି ନା କ'ଣ? ନା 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 ନା, ଆମେ ନିଜେ ଗ୍ରୁପ କରିକରି ଆମେ ଚାଲିପାରୁନାହିଁ, ନଦୀ ପହଁରି ଯାଇପାରୁନାହିଁ, ମା ମାନେ ଗର୍ଭବତୀ ମା ନେଇପାରୁ ନାହିଁ ବା ରାଣ୍ଡି ଦୁଃଖୀ ମାନଙ୍କୁ ନେଇପାରୁ ନାହିଁ, ସେଥିପାଇଁ ଆମେ ଜଣେ ମା ଗର୍ଭବତୀ ମା ହଇରାଣ ହେଲେ ତାକୁ ଭୁଇ କରି ଆମେ ଦୁଇ ଜଣ ଭୁଇ କରି ସେ କାନିକୁ ନେଇଯାଉଛୁ, ସେ ରଖୁଛୁ। ତେଣୁ ଅସୁବିଧା ଯୋଗୁଁ ଆମେ ଗୋଟେ ଦୁଇଟା ୱାର୍ଡ ଆମେ ମିଶିକି ମିଟିଂ କରିକରି ଏଇଟା ଆମେ କଣ୍ଟ୍ରାକ୍ଟରଙ୍କ ବନେଇଛୁ ଆମେ, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ବି ଦେଇନି ପଇସା କିଛି ନା କିଛି ନା, ଆମ ନିଜର ପଇସା ଖର୍ଚ୍ଚ କରି ଆମେ କାମ କରିଛୁ ସେଇଟା ଶଙ୍ଖ ତିଆରି କରିଛୁ ଆମେ। କେଉଁ ଏକ ଧନିକାର ଫାର୍ମ ହାଉସରେ ଥିବା କୃତ୍ରିମ ଝରଣା ଉପରେ ଥିବା କାଠ ପୋଲ ପରି ଏ ଚାରରେ କିନ୍ତୁ ଅନେକ ନିଷ୍ଠୁର ବାସ୍ତବତାର କାହାଣୀ। ଇଏ ହିଁ ଏ ଗାଁର ପଦାକୁ ବାହାରିବାର ଏକମାତ୍ର ବାଟ। ଜୀବନ ଏଠି ଭରସାର ଆଶ୍ରା ଭାଡ଼ି ଧରି ଜଙ୍ଗଲ ରାସ୍ତାରେ ବାଟ ଚାଲୁଥିବା ଏ ବୁଢ଼ୀମାଟି ପରି ଥର ଥର, ପୁଣି ଏଠି ଜୀବନ ଏକ ଅଭୀଷ୍ଟ ବିଶ୍ୱାସର। ଆଜି ପର୍ଯ୍ୟନ୍ତ ଯେଉଁ ବ୍ରିଜ୍ ହେଇଛି, ଯେଉଁ ନାଳ ଦେଇକି ଆମେ ବି ଆସିଲେ, ସେଇ କାଠ ପୋଲକୁ ଗାଁ ଲୋକ ତିଆରି କରିଛନ୍ତି। ଆମେ ବି ଆଶା ରଖିବୁ, ଯେମିତି ଏମାନେ ମାଟି ମାଆକୁ ପୂଜା କରିକି ଆଶ୍ରା କରୁଛନ୍ତି, ଆମେ ବି ଆଶା ରଖିବୁ ହୁଏତ ସରକାର ଏଇ ରିପୋର୍ଟ ଦେଖୁଥିଲେ, ଆଉ ଏଇ ଗାଁରେ ଯେଉଁ ନେତା ମନ୍ତ୍ରୀ ଯେଉଁମାନେ ଆସନ୍ତି, ଯେଉଁ ସରପଞ୍ଚ ବାବୁ ଆସନ୍ତି, ସେମାନେ ଯଦି ଏଇ ରିପୋର୍ଟକୁ ଦେଖୁଥିବେ, ଆମ ଟିଭି ମାଧ୍ୟମରେ ଦେଖୁଥିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ, ଆମେ ବି ଆଶା ରଖିବୁ କି ଏ ଗାଁକୁ ଶୀଘ୍ର ଗୋଟେ ବ୍ରିଜ୍ ହେଉ।